ଆଜିର କାହାଣୀଟି ପରିବାରର ଏକତା ବିଷୟରେ। ଗାଁଟିର ନାମ କନକପୁର। ସେହି ଗ୍ରାମରେ ମାଧବ ନାମକ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ପରିବାର ସହ ରହୁଥିଲେ। ତାଙ୍କ ପତ୍ନୀଙ୍କ ନାମ ଥିଲା ରାଧା, ଆଉ ତାଙ୍କର 2ଟି ପିଲା ଥିଲେ। ପୁଅର ନାମ ରୁଦ୍ର ଓ ଝିଅର ନାମ ଗୌରୀ। ଏହି ପରିବାର ସାଧାରଣ ଜୀବନଯାପନ କରନ୍ତି। ମାଧବ ବୃତ୍ତିରେ ଥିଲେ ଜଣେ କୃଷକ ଏବଂ ରାଧା ଥିଲେ ଗୃହିଣୀ। ତାଙ୍କର 2 ପିଲା ରୁଦ୍ର ଓ ଗୌରୀ ଗ୍ରାମର ସ୍କୁଲରେ ପାଠ ପଢ଼ୁଥିଲେ। ସେ 2 ଜଣ ପାଠ ପଢ଼ିବା ସହ ମାତା ପିତାଙ୍କୁ କାମରେ ସାହାଯ୍ୟ କରୁଥିଲେ। ତାଙ୍କର ଘର ଛୋଟ ହେଲେ କ'ଣ ହେଲା, ସେମାନେ ସୁଖ ଶାନ୍ତିରେ ଜୀବନ କାଟୁଥିଲେ। ଦିନକର କଥା। ଅଦିନିଆ ବର୍ଷା ଯୋଗୁଁ ମାଧବ କ୍ଷେତର ସବୁ ଫସଲ ନଷ୍ଟ ହୋଇଗଲା। ପରିବାରରେ ଆର୍ଥିକ ସଙ୍କଟ ଦେଖାଦେଲା। ମାଧବ ଓ ରାଧା ଚିନ୍ତିତ ହୋଇଗଲେ ଯେ ଏପରି ଖରାପ ପରିସ୍ଥିତିରେ ସେ ପିଲାମାନଙ୍କର ଆବଶ୍ୟକତା କିପରି ପୂରଣ କରିବେ। ମାଧବ ଓ ରାଧା ତାଙ୍କର 2 ପିଲାଙ୍କୁ ପାଖକୁ ଡାକିଲେ ଏବଂ ମାଧବ ପିଲାମାନଙ୍କୁ କହିଲା, ବାବୁରେ, ମୋ କଥା ମନ ଦେଇ ଶୁଣ। ଆମର ସବୁ ଫସଲ ନଷ୍ଟ ହୋଇଯାଇଛି। ମୋ ପାଖରେ ପରିବାର ଚଳାଇବାକୁ ଟଙ୍କାଟେ ବି ନାହିଁ। ଯଦି ଆମେ ସମସ୍ତେ ମିଳିମିଶି କାମ କରିବା, ତାହେଲେ ଆମେ ଏ ଖରାପ ସମୟକୁ ଉଦ୍ଧୁରି ପାରିବା। ତୁମେମାନେ ମନ କଷ୍ଟ କରନି। ଏହି ସମସ୍ୟାର ସମାଧାନ ଆମେ ନିଶ୍ଚିତ ବାହାର କରିବା। ବାପା, ତୁମେ ବ୍ୟସ୍ତ ହୁଅନି, ଆମର କିଛି ଅସୁବିଧା ହେବନି। ହଁ ବାପା, ଭାଇ ଆଉ ମୁଁ ତୁମକୁ ସାହାଯ୍ୟ କରିବୁ। ଆମେ ଜମା ମନ କଷ୍ଟ କରୁନୁ। ପୁରା ପରିବାର ମିଳିମିଶି କାମ ଆରମ୍ଭ କରିଦେଲେ। ମାଧବ ତାର କ୍ଷେତରେ ପରିଶ୍ରମ କଲା। ରାଧା ନିଜ ବଗିଚାରେ ପରିବା ବି ଲଗାଇଲା। ରୁଦ୍ର ତାର ବାପାଙ୍କୁ କ୍ଷେତରେ ସାହାଯ୍ୟ କଲା। ଗୌରୀ ତାଙ୍କ ବାଡ଼ିର ପରିବାକୁ ଗ୍ରାମରେ ବିକିବାକୁ ଲାଗିଲା। ଧୀରେ ଧୀରେ ତାଙ୍କର ପରିଶ୍ରମର ମୂଲ୍ୟ ତାଙ୍କୁ ମିଳିଲା। ତାଙ୍କର ଆର୍ଥିକ ସମସ୍ୟା ଦୂର ବି ହୋଇଗଲା। କଠିନ ସମୟରେ ସମସ୍ତେ ଏକତ୍ର କାମ କରି ପରସ୍ପରକୁ ସମର୍ଥନ କରିଥିଲେ। ଏଥିରୁ ସେମାନେ ଶିକ୍ଷା ପାଇଲେ ଯେ ପରିବାରର ଏକତା ଓ ପ୍ରେମ ବଳରେ କୌଣସି ବି କଠିନ ପରିସ୍ଥିତିର ସମାଧାନ କରାଯାଇପାରେ। ଏହି ଅନୁଭୂତି ତାଙ୍କୁ ଆହୁରି ଶକ୍ତିଶାଳୀ କଲା। ସେମାନେ ବୁଝିପାରିଲେ ଯେ ପର୍ଯ୍ୟନ୍ତ ସେମାନେ ଏକାଠି ଅଛନ୍ତି, କୌଣସି ବି ଅସୁବିଧା ଆସିଲେ ସେମାନଙ୍କୁ ପରାସ୍ତ କରିପାରିବ ନାହିଁ। ତେଣୁ ସେ ତାଙ୍କ ପରିବାରର ଏକତାକୁ ଚାହିଁଲେ ଏବଂ ଏହାକୁ ତାଙ୍କ ଜୀବନର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ବୋଲି ମାନିନେଲେ।